ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ଆରମ୍ଭ ହୋଇଛି। ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସାଥେସାନ ଅଧ୍ୟକ୍ଷତା କରିଛନ୍ତି ସ୍କ୍ରିନିଂ କମିଟି ବୈଠକର। ଏଥିରେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସମେତ ପିସି ଏବଂ ସ୍କ୍ରିନିଂ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଆଜି 50 ଜଣଙ୍କୁ ଟିକେଟ୍ ନେଇ ଆଲୋଚନା ହେଉଛି। ସ୍କ୍ରିନିଂ କମିଟି ନିଷ୍ପତ୍ତିକୁ ସିଇସିକୁ ପଠାଯିବ। ଏହା ଉପରେ ଆଜି ମୋହର ଲଗାଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ବୈଠକରେ ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆପଣ ଦେଖିପାରୁଛନ୍ତି ସେହି ଚିତ୍ର, କିଭଳି ଭାବରେ ସ୍କ୍ରିନିଂ କମିଟିର ବୈଠକ ଚାଲିଛି। ତମାମ ବରିଷ୍ଠ ନେତୃବୃନ୍ଦ ମଧ୍ୟ ସେଠି ସାମିଲ ହୋଇଛନ୍ତି। ପ୍ରାୟ 50 ଟିକେଟ୍ ଆମକୁ ଯାହା ମଗାଯାଇଛି, ତିନି ଜଣ ୱାର୍କିଂ ପ୍ରେସିଡେଣ୍ଟକୁ ତିନି ଭାଗ କରିକି ସେଭଳିଆ ମଗାଯାଇଛି ଏବଂ ଆମେ ଦେଇସାରିଛୁ। 3 ଜଣ ଲେଖାଏଁ ଦିଆଯାଇଛି ଅଧିକାଂଶ ଜାଗାରେ, ଯେଉଁଠି କେଉଁଠି ସବଷ୍ଟିଚ୍ୟୁଟ୍ ନାହାନ୍ତି ସେ ଜାଗାରେ ଗୋଟିଏ ଦିଆହେଇଛି, କେଉଁଠି 2 ଦିଆହେଇଛି, କିନ୍ତୁ 3 ମଗାଯାଇଥିଲା। କମିଟି ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କମିଟି, ଯାହାକି ପୂର୍ବରୁ ଦିଲ୍ଲୀରେ ବସିଥିଲା, କିନ୍ତୁ ଗୁଜରାଟ ଇଲେକ୍ସନ୍ ପରେ ଏହାକୁ ସମସ୍ତ ରାଜ୍ୟକୁ ପଠାଯାଉଛି ଏବଂ ପ୍ରାୟ ସ୍କ୍ରିନିଂ କମିଟି ପରେ ଆପଣ ଧରି ନିଅନ୍ତୁ ଟିକେଟ୍। ଅଧିକ ଆଲୋଚନା କରିବା, ପ୍ରତିନିଧି ମଳରଞ୍ଜନ ମହାନ୍ତି କଂଗ୍ରେସ ଭବନ ପରିସରରୁ ଉପସ୍ଥିତ ଅଛନ୍ତି। ମଳୟ, ସ୍କ୍ରିନିଂ କମିଟିର ବୈଠକ କେତେ ଦୂର ବର୍ତ୍ତମାନ ସମୟରେ ଯାଇଛି ଏବଂ ଯାହା ଆମେ ଶୁଣୁଥିଲୁ ପ୍ରତିକ୍ରିୟା ପ୍ରଦୀପ ମାଝୀଙ୍କର, ଯେଉଁ ଜାଗାରେ କ୍ୟାଣ୍ଡିଡେଟ୍ ଅଛନ୍ତି ସେଠି 3 ଦିଆଯାଇଛି ଏବଂ ଯେଉଁଠି ନାହାନ୍ତି ବା ବିକଳ୍ପ ନାହିଁ ସେଠି ଜଣଙ୍କର ଦିଆଯାଇଛି, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ? ଦେଖନ୍ତୁ, ପ୍ରାୟ 1.5 ଘଣ୍ଟାରୁ 2 ଘଣ୍ଟା ହେଲାଣି ଚର୍ଚ୍ଚା ଚାଲିଛି, ବିଚାର ବିମର୍ଶ ଚାଲିଛି, ଆଲୋଚନା ଚାଲିଛି ଏବଂ ପ୍ରତ୍ୟେକ କ୍ୟାଣ୍ଡିଡେଟ୍, ମୁଁ ଯେମିତି କହୁଥିଲି, ଫର୍ମାଟ୍ ଗୋଟେ ଆସିଛି ଏଆଇସିସିରୁ। ଯେଉଁମାନେ ପ୍ରାର୍ଥୀ, ସମ୍ଭାବ୍ୟ ପ୍ରାର୍ଥୀ, 3-3 ଜଣ ପ୍ରାର୍ଥୀମାନଙ୍କର ଯେଉଁଠି ଅଛନ୍ତି, ତାଙ୍କର ଗୋଟେ ଫର୍ମାଟ୍ ତିଆରି ହୋଇଛି। ସେଇ ଫର୍ମାଟ୍ ଅନୁସାରେ ଦାଖଲ କରାହେଉଛି, ଚର୍ଚ୍ଚା କରାହେଉଛି ଏବଂ ଯେଉଁ ପ୍ରାର୍ଥୀଙ୍କର ଚର୍ଚ୍ଚା କରାହେଉଛି ତାଙ୍କର ସେଠି କ'ଣ ସ୍ଥିତି ଅଛି, ସେ ଏରିଆରେ କଂଗ୍ରେସର ସ୍ଥିତି କ'ଣ ଅଛି, ପୂର୍ବ ଇଲେକ୍ସନରେ, ପୂର୍ବ ବିଧାନସଭା କ୍ଷେତ୍ରରେ ନିର୍ବାଚନ ହୋଇଥିଲା, ସେଠି କେତେ ଭୋଟ୍ରେ ସେ ପ୍ରାର୍ଥୀ ହାରିଥିଲେ ଏବଂ ବର୍ତ୍ତମାନର ସ୍ଥିତି କ'ଣ ଅଛି, ବିଜେଡ଼ି ବିଜେପି ସାଙ୍ଗରେ ସେହି ପ୍ରାର୍ଥୀ ଟକ୍କର ଦେଇପାରିବେ କି ନାହିଁ, ପୁରା ଲେଖା ହୋଇଛି 3 ଫର୍ମାଟ୍ରେ ଏବଂ ସେ ଫର୍ମାଟ୍ ନେଇକି ଆଲୋଚନା ଚାଲିଛି। ଏବଂ ଫାଇନାଲି ଆପଣ ଦେଖନ୍ତୁ, 2 ଘଣ୍ଟା ଭିତରେ ପ୍ରାୟ 10-15 ଆଲୋଚନା ସରିଲାଣି ଏବଂ ଦିନ ତମାମ ଚର୍ଚ୍ଚା ଚାଲିବ ଏବଂ ସ୍କ୍ରିନିଂ କମିଟି, ପିସି, ପ୍ରଦେଶ ନିର୍ବାଚନ କମିଟି, 2 କମିଟିର ମିଳିତ ବୈଠକ ବସିଛି ଏବଂ ଏ ଚର୍ଚ୍ଚାରେ ପ୍ରାୟ ମୋହର ବାଜିବ, କିନ୍ତୁ ସେଥିରେ ଭଟ୍ଟା ଟିକେ ପଡ଼ିଛି। ଏଥିପାଇଁ ମୁଁ କଥା କହୁଛି ଯେ ନବ ଦାସ ସେଠି ଉପସ୍ଥିତ ନାହାନ୍ତି, ୱାର୍କିଂ ପ୍ରେସିଡେଣ୍ଟ, ଯେହେତୁ ମେଜର ସେ ରହିବା କଥା, କାରଣ ସେ ପ୍ରଥମେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଦେନ୍ ୱାର୍କିଂ ପ୍ରେସିଡେଣ୍ଟ, ତେଣୁ ସିଏ ନାହାନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତା ସତ୍ତ୍ୱେ ବି ଅନ୍ୟ ସବୁ ଯେଉଁମାନେ ଅଛନ୍ତି ସମସ୍ତେ ଚର୍ଚ୍ଚା କରୁଛନ୍ତି ଏବଂ ସାଥେ ସାନ୍, ଯେମିତି କହୁଥିଲି ଅଧ୍ୟକ୍ଷ ଆପଣଙ୍କ ସ୍କ୍ରିନିଂ କମିଟିରେ ସେ ଅଛନ୍ତି, ଜିତେନ୍ଦ୍ର ସିଂ ଅଛନ୍ତି ଯିଏକି ଆପଣଙ୍କର ଏଆଇସିସି ଜେନେରାଲ ସେକ୍ରେଟାରୀ ଏବଂ ପ୍ରଭାରୀ ଓଡ଼ିଶା କଂଗ୍ରେସ, ତେଣୁ ସମସ୍ତ ଉପସ୍ଥିତ ଅଛନ୍ତି, ଜୋରଦାର ଚର୍ଚ୍ଚା ଚାଲିଛି ଏବଂ ପ୍ରାୟ ଗୋଟେ ମୋହର ବାଜିଯିବ ଆଜି। ଏଇଥିପାଇଁ ଆମେ କହୁଛୁ ଯେ ସ୍କ୍ରିନିଂ କମିଟି ଏବଂ ପିସିର ମିଳିତ ମୋହର ପରେ ସିସି ଫର୍ମାଲିଟିଜ୍ ଖାଲି ଥାଏ, ଫର୍ମାଲିଟି ଏଇଥିପାଇଁ ଯେ ସିସି ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ସେଇଠି ପ୍ରାୟ ଫାଇନାଲ ଆପ୍ରୁଭ୍ କରାହେଇକି ରାହୁଲ ଗାନ୍ଧୀଙ୍କ ମୋହର ବାଜିବ ଏବଂ ଆଜି ଜୋରସୋର ଚର୍ଚ୍ଚା ଚାଲିଛି। ଏବଂ ଆଉ ଗୋଟେ ଯେଉଁ କଥା ନବଦାସ କହୁଥିଲେ ଯେ ଅନେକ ଜାଗାରୁ 3 ତାଲିକା ଆସିଛି ଏବଂ ଗୋଟେ ଗୋଟେ ଜାଗାରେ, କିଛି ଜାଗାରେ ଗୋଟିଏ ଗୋଟିଏ ସିଟ୍ରେ ବା ଗୋଟେ ଗୋଟେ ଲୋକ ଅଛନ୍ତି ବା ସବଷ୍ଟିଚ୍ୟୁଟ୍ କେହି ନାହାନ୍ତି, ତ ସେ ଜାଗା ଗୁଡ଼ିକ କିଛି ସାମ୍ନାକୁ ଆସୁଛି କି? କେଉଁ କେଉଁ ଜାଗାରେ ଜଣେ ଜଣେ ପ୍ରାର୍ଥୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି? ଦେଖନ୍ତୁ, ଆମେ ଯଦି କହିବା 50 ସିଟ୍ ପ୍ରାଇମେରୀ ଫେଜ୍ରେ 50 ସିଟ୍ ଯେଉଁ ଦିଆଯିବ ପ୍ରାର୍ଥୀ ସେମାନେ କହୁଥିଲେ ଆଗରୁ, ସେଇଭଳିଆ 50 ବିଧାନସଭା, 3 ଜୋନ୍ ଆପଣଙ୍କର ବିଭିନ୍ନ ଜୋନ୍, ସେଣ୍ଟ୍ରାଲ ଜୋନ୍ଠୁ ଆରମ୍ଭ କରି ସାଉଥ ଏବଂ ଯେଉଁଟା ଆପଣ ୱେଷ୍ଟର୍ଣ୍ଣ ଜୋନ୍, ଏମିତି 3 ଜୋନ୍ର ସବୁ ପ୍ରାର୍ଥୀମାନଙ୍କ ନାଁ ଆସିଛି। ଏବଂ ଦେଖନ୍ତୁ, ଯେଉଁ ଜାଗାରେ ଟିକେ ଫାଇଟ୍ ଅଛି, ଭଲ କଂଗ୍ରେସ ସ୍ଥିତି ଅଛି, ସେଠି 3 ଜଣ ପ୍ରାର୍ଥୀ ଯେଉଁମାନେ ସବୁ ଆଶାୟୀ ଅଛନ୍ତି ତାଙ୍କ ନାଁଟା ଆସିଛି ଏବଂ କିଏ ହେଲେ ଭଲ ହେବ ତାକୁ ନେଇକରି ମଧ୍ୟ ଆସିଛି, ଆପଣଙ୍କର ଡିଟେଲ୍ସ ଆସିଛି। ଏବଂ ଯେଉଁ ଜାଗାରେ ପ୍ରାର୍ଥୀ ନାହାନ୍ତି କିମ୍ବା କଂଗ୍ରେସର ଭଲ ସ୍ଥିତି ନାହିଁ, କାରଣ ଦେଖନ୍ତୁ, ଦୀର୍ଘ ବର୍ଷ ଶାସନରେ ନ ରହିଲା ପରେ ଇନ୍ଜେନୁଇନ୍ ଗୋଟେ ଦଳର ସ୍ଥିତି ଭଲ ନଥାଏ, ସେମିତି ହିସାବ ଦେଖିକି ଗୋଟେ ଗୋଟେ ପ୍ରାର୍ଥୀ ଯୋଗ ଦେଉଛନ୍ତି, ତାଙ୍କୁ ତାଙ୍କ ନାଁ ଦିଆଯାଇଛି, ବିଚାର ବିମର୍ଶ କରାହେଉଛି ଏବଂ ସେଠି କେମିତି ଷ୍ଟ୍ରେଙ୍ଗଦେନ୍ କରାଯାଇପାରିବ ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଯେମିତି ଆପଣ କହୁଥିଲେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଯେଉଁଠି ଅଛନ୍ତି ସେଠି ଇନ୍ ଜେନେରାଲ ଗୋଟେ ଗୋଟେ ପ୍ରାର୍ଥୀ, ମାନେ ଯେଉଁମାନେ ଏମ୍ଏଲ୍ଏ ତାଙ୍କୁ ବି ଟିକେଟ୍ ଦେବା ପାଇଁ ପ୍ରାୟ ଫାଇନାଲ କରେ, ତାଙ୍କ ନାଁ ହିଁ ଚର୍ଚ୍ଚା ହେଉଛି। ତେଣୁ ସାମଗ୍ରିକ ଯଦି ଦେଖିବେ, କେବଳ ଷ୍ଟାଣ୍ଡିଂ ଏମ୍ଏଲ୍କୁ ବାଦ୍ ଦେଲା ପରେ ଅନ୍ୟ ଯେଉଁ ଜାଗା ଯେଉଁଠି ଭଲ ସ୍ଥିତି ଅଛି ସେଠି 3 ଜଣଙ୍କ ନାଁ ଅଛି, ଅର୍ ଯେଉଁଠି ସ୍ଥିତି ଭଲ ନାହିଁ ସେଠି ଜଣ ଜଣଙ୍କ ନାଁ ଦିଆ ହେଇକି ଆଲୋଚନା କରାହେଉଛି। ତେଣୁ ସାମଗ୍ରିକ ଯଦି ଦେଖିବେ, ଗୋଟେ ଭଲ ବାତାବରଣ ଭିତରେ ଚର୍ଚ୍ଚା ଚାଲିଛି, ଦେଖାଯାଉ କେତେ ଫ୍ରୁଟଫୁଲ୍ ହେବ, କାହିଁକିନା ଆପଣ ଦେଖନ୍ତୁ ଏବେର ଚର୍ଚ୍ଚା ଏବଂ କେତେ ପ୍ରାକ୍ଟିକାଲି ଫ୍ରୁଟଫୁଲ୍ ହେଉଛି ତାକୁ ନେଇକି ଫରକ ରହେ। ତେଣୁ ବର୍ତ୍ତମାନ ଯେହେତୁ ଚର୍ଚ୍ଚା ଚାଲିଛି, ଆପଣ କହିହେବ ନାହିଁ, ତେଣୁ ଫାଇନାଲି ଟିକେଟ୍ କାହାକୁ ମିଳୁଛି ଏବଂ ସିଏ କେତେ ଷ୍ଟ୍ରେଙ୍ଗଥ ସେଇ ଜାଗାରେ ଦେଖାଇ ପାରୁଛି ଏବଂ କଂଗ୍ରେସକୁ କେତେ ଆଗକୁ ନେଇପାରୁଛି, ତାହା ହିଁ ବର୍ତ୍ତମାନ କଥା। ଓକେ, ଧନ୍ୟବାଦ ମଳୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଳରଞ୍ଜନ ମହାନ୍ତି କଂଗ୍ରେସ ଭବନ ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ବୁଲେଟିନ୍ ଗୋଟେ ଛୋଟ ବ୍ରେକ୍ର ସମୟ ଅଛି, ଖୁବ୍ ଶୀଘ୍ର ଫେରୁଛୁ।